ଆଳୁ ପିଆଜ ଯେଉଁ ରେଟ୍ ଥିଲା ଆଜ୍ଞା ଶାନ୍ତିରେ ସମସ୍ତେ ଥିଲେ, ଏବେ ନୂଆ ସରକାର ଆସିଲା କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ରେଟ୍ ବଢ଼ୁଛି ବର୍ତ୍ତମାନ ସେଇଟା ଠିକ୍ ନୁହଁ। ମୋ ନାଁ ମନୋଜ କୁମାର ସାହୁ, ମୁଁ ହେଉଛି ଏଇ ହୋଟେଲରେ ସପ୍ଲାଏ କରେ ଆଜ୍ଞା। ମୁଁ 12,000 ଟଙ୍କା ପାଏ ଆଜ୍ଞା, 12,000 ଟଙ୍କା ପାଇଲେ ବି ସଟେଜ୍ ହେଉଛି ଆଜ୍ଞା। ଆଳୁ ପିଆଜ ଯେଉଁ ରେଟ୍ ଥିଲା ଆଜ୍ଞା ଶାନ୍ତିରେ ସମସ୍ତେ ଥିଲେ, ଏବେ ନୂଆ ସରକାର ଆସିଲା କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ରେଟ୍ ବଢ଼ୁଛି ବର୍ତ୍ତମାନ ସେଇଟା ଠିକ୍ ନୁହଁ। କିନ୍ତୁ ଲୋକମାନେ ଗରିବ ଗୁରା ବର୍ତ୍ତମାନ ହଇରାଣ ହେଉଛନ୍ତି, ବର୍ତ୍ତମାନ ତା ପାଇଁ ପିଆଜ ଯିଏ ହୋଟେଲରେ ମାଗୁଛନ୍ତି ବର୍ତ୍ତମାନ ବି ଆମେ ଦେଇପାରୁନୁ, ଅପଦସ୍ତ ହେଇପାରୁଛୁ। ତେଣୁ ଅପଦସ୍ତ ହେବାରୁ ସେମାନଙ୍କୁ କାହିଁ ଆମେ ପିଆଜ କିଲୋକୁ 70 ଟଙ୍କା କରୁଛୁ, ତେଣୁ କେଉଁଠୁ ଦେବୁ? ତେଣୁ ଏ ସରକାର ଆସିଛି ବର୍ତ୍ତମାନ କ'ଣ ପାଇଁକି ରେଟ୍ ବଢ଼େଇଲା ଆମେ ବି ଜାଣିପାରୁନୁ କ'ଣ ପାଇଁକି। ଏ ଯେଉଁ ଦେଲା ସୁଭଦ୍ରା ଯୋଜନା, ସୁଭଦ୍ରା ଯେଉଁ ଦେଲା ଏଇଥିପାଇଁ ମାନେ ରେଟ୍ ବଢ଼େଇଛି ନା ତା'ର କ'ଣ ମାନେ ଇଏ ଅଛି? ତେଣୁ ସେଥିପାଇଁ ସମସ୍ତଙ୍କ ମନ ଦୁଃଖ, ତେଣୁ ସମାଜରେ ଆଉ ଭଲ ନାହିଁ ପରିସ୍ଥିତି। ବ୍ୟାଗ୍ ଯେଉଁ ଆମେ ଯେଉଁ 50 ଟଙ୍କା ପରିବା ନେଉଥିଲୁ ଏବେ 200 ଟଙ୍କା ପରିବା ବର୍ତ୍ତମାନ ନେଲେ ବି ସେ ହେଇପାରୁନି, ବର୍ତ୍ତମାନ ସମସ୍ୟା ବଢ଼ି ଚାଲିଛି। ସରକାର ଯେଉଁ ନୂଆ ସରକାର ଥିଲେ, ଏ ଯେଉଁ ପୁରୁଣା ସରକାର ଥିଲେ ନବୀନ ବାବୁ, ସେ ଠିକ୍ ଥିଲା। ନବୀନ ବାବୁ ବଦଳରେ ଯେଉଁ ଆମର ମାଝି ଆସିଲେ, ହଁ, ତେଣୁ ସେଥିପାଇଁ ବର୍ତ୍ତମାନ ଆମର ବହୁତ ଅସୁବିଧା ହେଉଛି ବର୍ତ୍ତମାନ ସରକାରକୁ। ଆଉ କ'ଣ ସରକାର ତ ଦେଖୁଛନ୍ତି ସମସ୍ୟା ବଢ଼ି ଚାଲିଛି, ଆଉ କ'ଣ କହିବା? ଆଉ ସରକାରକୁ ଆମେ ଆଉ କିଛି କହିପାରିବୁ? ସରକାରଙ୍କ ହାତରେ କଥା, ତାଣୁ ଯାହା କହିବେ ସେ ଯାହା କରିବେ, ଆମେ ଆଉ କ'ଣ କରିବୁ? ଆମେ ସାଧାରଣ ଲୋକ କିଛି କହିପାରିବୁ କି? ପରିବର୍ତ୍ତନ କେମିତି? ସମସ୍ତେ ସମାଜରେ ଚାହିଁଲେ ପରିବର୍ତ୍ତନ, ମୁଁ ଏକଲା କରିପାରିବି? କିନ୍ତୁ ମୋ ଠିକ କିଛି ନାହିଁ, ସମସ୍ତେ ଯଦି ଆନ୍ଦୋଳନ କରିବେ ତାହେଲେ କିଛି ପରିବର୍ତ୍ତନ ହୋଇପାରେ, ନହେଲେ ଆମେ ଏକଲା କ'ଣ କରିବୁ ଆଜ୍ଞା? ତା ପାଇଁ ସବୁ ମନ୍ତ୍ରୀ ନେତା ଏସବୁ ଯଦି ପ୍ରେସର ଦେବେ, ତେଣୁ କିଛି କଟିପାରିବ, ନହେଲେ ନାହିଁ ଆଉ କ'ଣ କରିବା? ଆମେ ସାଧାରଣ ଲୋକ କିଛି କରିପାରୁନି ଆଜ୍ଞା, ଯାହା ବଢ଼ିଛି ସମସ୍ତେ ଯେଉଁ ଆମେ ଚାଲିଛୁ ଆଜ୍ଞା।